ବର୍ତ୍ତମାନ ଆମ କମ୍ପାନୀ ଏଠି କ'ଣ ଛୁଆ ଦାନା ଦେଇଛି ଫାର୍ମରକୁ ବୁଝିପାରିଲେ, ଆଉ ଫାର୍ମର ଏହାଦ୍ୱାରା କ'ଣ କରୁଛି ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ନିଜେ କିଛି ପଇସା କମେଇ ପାରୁଛନ୍ତି, ଆଉ ଏହାଦ୍ୱାରା କମ୍ପାନୀ ବି କିଛି ପ୍ରଫିଟ୍ ପାଇପାରୁଛି। ଏଥିରେ କ'ଣ ହେଉଛି ଆମର 6ଟା ବ୍ୟାଚ୍ ହେଉଛି ଆମର, ଦେଖନ୍ତୁ ଆଜ୍ଞା ଆମର ଏଥିରେ 6ଟା ବ୍ୟାଚ୍ କମ୍ପ୍ଲିଟ୍ ହେଉଛି, ପର୍ ଇୟର୍ରେ 6ଟା ବ୍ୟାଚ୍ କମ୍ପ୍ଲିଟ୍ ହେଉଛି। ପାଖାପାଖି 10,000 କୁକୁଡ଼ା ଫାର୍ମ, 10,000 କୁକୁଡ଼ା ଫାର୍ମରେ ପାଖାପାଖି 10,000 କୁକୁଡ଼ା ଫାର୍ମ ପକେଇ 3 ଲକ୍ଷରୁ 4 ଲକ୍ଷ ପାଖାପାଖି ଫାର୍ମରର ପ୍ରଫିଟ୍ ହେଉଛି। ଗୋଟେ ବ୍ୟାଚ୍ରେ ଆପଣଙ୍କର ଅନୁମାନିତ 35 ଦିନରୁ 40 ଦିନ ଭିତରେ କମ୍ପ୍ଲିଟ୍ ହେଉଛି। ପ୍ରାୟତଃ ଗୋଟେ କୁକୁଡ଼ା ପାଖାପାଖି 40 ଦିନରେ ପାଖାପାଖି 2500 ରୁ 2600 ଆଭରେଜ୍ର ବଡ଼ି ୱେଟ୍ ରହୁଛି। ବର୍ତ୍ତମାନ ଆମ କମ୍ପାନୀ ଏଠି କ'ଣ ଛୁଆ ଦାନା ଦେଇଛି ଫାର୍ମରକୁ ବୁଝିପାରିଲେ, ଆଉ ଫାର୍ମର ଏହାଦ୍ୱାରା କ'ଣ କରୁଛି ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ନିଜେ କିଛି ପଇସା କମେଇ ପାରୁଛନ୍ତି, ଆଉ ଏହାଦ୍ୱାରା କମ୍ପାନୀ ବି କିଛି ପ୍ରଫିଟ୍ ପାଇପାରୁଛି। ଏଥିରେ କ'ଣ ହେଉଛି ଆମର 6ଟା ବ୍ୟାଚ୍ ହେଉଛି ଆମର, ଦେଖନ୍ତୁ ଆଜ୍ଞା ଆମର ଏଥିରେ 6ଟା ବ୍ୟାଚ୍ କମ୍ପ୍ଲିଟ୍ ହେଉଛି, ପର୍ ଇୟର୍ରେ 6ଟା ବ୍ୟାଚ୍ କମ୍ପ୍ଲିଟ୍ ହେଉଛି। ପାଖାପାଖି 10,000 କୁକୁଡ଼ା ଫାର୍ମ, 10,000 କୁକୁଡ଼ା ଫାର୍ମରେ ପାଖାପାଖି 10,000 କୁକୁଡ଼ା ଫାର୍ମ ପକେଇ 3 ଲକ୍ଷରୁ 4 ଲକ୍ଷ ପାଖାପାଖି ଫାର୍ମରର ପ୍ରଫିଟ୍ ହେଉଛି। ଗୋଟେ ବ୍ୟାଚ୍ରେ ଆପଣଙ୍କର ଅନୁମାନିତ 35 ଦିନରୁ 40 ଦିନ ଭିତରେ କମ୍ପ୍ଲିଟ୍ ହେଉଛି। ପ୍ରାୟତଃ ଗୋଟେ କୁକୁଡ଼ା ପାଖାପାଖି 40 ଦିନରେ ପାଖାପାଖି 2500 ରୁ 2600 ଆଭରେଜ୍ର ବଡ଼ି ୱେଟ୍ ରହୁଛି। ଆଜ୍ଞା ଆମେ 2 ଜଣ କାମ କରୁଛୁ ଆଜ୍ଞା, ଆଉ ଏଇ ଯେଉଁ କିଛି ପଇସା ବାହାରିଲେ ସେ ସାର୍ ମୋତେ ଦେବେ କିଛିରେ, ଆଉ ତାଙ୍କେ କିଛିଟା ରୋଜଗାର କରିବେ, ପରିବାର ଆମର ଚଳୁଛୁ ଆଉ, କିଛିଟା ପଇସା ଦେଲେ ଆମେ ଚଳିବୁ ତାଙ୍କେ ବି ଚଳିବେ, ଏମିତି କିଛି ଦିନ ହେଲେ ଚାଲିଛି ଆଉ।